ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଓଡ଼ିଶାର ପ୍ରସିଦ୍ଧ ମହାପୁରୁଷ ଓ ସେମାନଙ୍କ ଉପାଧି ବିଷୟରେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଓଡ଼ିଶାର କବିବର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ରାଧାନାଥ ରାୟ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କବିଶେଖର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଚିନ୍ତାମଣି ମହାନ୍ତି। 3 ନମ୍ବର ପ୍ରଶ୍ନ, ଓଡ଼ିଶାର କବି ସୂର୍ଯ୍ୟ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବଳଦେବ ରଥ। ଚତୁର୍ଥ ନମ୍ବର ପ୍ରଶ୍ନ, ଓଡ଼ିଶାର କବିଚନ୍ଦ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି କାଳନ୍ଦୀ ଚରଣ ପଟ୍ଟନାୟକ। ପଞ୍ଚମ ନମ୍ବର ପ୍ରଶ୍ନ, ଓଡ଼ିଶାର କବି ମଞ୍ଜୁର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି କୃଷ୍ଣପ୍ରସାଦ ବାସୁ। ଷଷ୍ଠ ନମ୍ବର ପ୍ରଶ୍ନ, ଓଡ଼ିଶାର କାନ୍ତ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସପ୍ତମ ନମ୍ବର ପ୍ରଶ୍ନ, ଓଡ଼ିଶାର କବିଶ୍ରୀ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଗୋପାଳ କୃଷ୍ଣ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର କବି ମଣିଷଇ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କଥାଶିଳ୍ପୀ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତି। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଚାର୍ଯ୍ୟ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ପ୍ରମୋଦ କୁମାର ମିଶ୍ର। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଶୁକବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଯଦୁମଣି ମହାପାତ୍ର। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ବୈଷ୍ଣବ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ବୈଷ୍ଣବ ଚରଣ ଦାସ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ବିଦ୍ୟା ବିନୋଦ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ସଦାଶିବ ରଥ ଶର୍ମା। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ଭାଷାରତ୍ନ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଖଗେଶ୍ୱର ମାର୍ଥା। 15 ନମ୍ବର ପ୍ରଶ୍ନ, ଓଡ଼ିଶାର ବକ୍ସି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବିଦ୍ୟାଧର ମହାପାତ୍ର। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ବାଘ ଯତୀନ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଯତୀନ ମୁଖାର୍ଜୀ। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଚାର୍ଯ୍ୟ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ହରିହର ଦାସ। 18 ନମ୍ବର ପ୍ରଶ୍ନ, ଓଡ଼ିଶାର ଚରଣ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଭିକାରୀ ଚରଣ ପଟ୍ଟନାୟକ। 19 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଜପତି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଦିବ୍ୟସିଂହ ଦେବ। 20 ନମ୍ବର ପ୍ରଶ୍ନ, ଓଡ଼ିଶାର ଗାୟକ ରତ୍ନ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ହରିନାଥ। 21 ନମ୍ବର ପ୍ରଶ୍ନ, ଓଡ଼ିଶାର ଯବନ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଭକ୍ତ ସାଲବେଗ। 22 ନମ୍ବର ପ୍ରଶ୍ନ, ଓଡ଼ିଶାର କୋକିଳ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଭଗବାନ ପତି। 23 ନମ୍ବର ପ୍ରଶ୍ନ, ଓଡ଼ିଶାର ସିଂହାରୀ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଶ୍ୟାମସୁନ୍ଦର କର। 24 ନମ୍ବର ପ୍ରଶ୍ନ, ଓଡ଼ିଶାର ସନ୍ତ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଭୀମ ଭୋଇ। 25 ନମ୍ବର ପ୍ରଶ୍ନ, ଓଡ଼ିଶାର କଥାଶିଳ୍ପୀ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବିଦ୍ୟାଧର ବର୍ମା। 26 ନମ୍ବର ପ୍ରଶ୍ନ, ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ପାର୍ବତୀ ଗିରି। 27 ନମ୍ବର ପ୍ରଶ୍ନ, ଓଡ଼ିଶାର ରହସ୍ୟନଗର ସମ୍ରାଟ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଭୂପେନ ଗୋସ୍ୱାମୀ। 28 ନମ୍ବର ପ୍ରଶ୍ନ, ଓଡ଼ିଶାର କିଶୋର କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଶ୍ୟାମସୁନ୍ଦର ଦାସ। 19 ନମ୍ବର ପ୍ରଶ୍ନ, ଓଡ଼ିଶାର କର୍ମବୀର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଗୌରୀଶଙ୍କର ରାୟ। 30 ନମ୍ବର ପ୍ରଶ୍ନ, ଓଡ଼ିଶାର ନୀଳ କଳାନିଧି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବାଞ୍ଛାନିଧି ଶତପଥୀ। 31 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଣକବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବୈଷ୍ଣବ ପାଣି। 22 ନମ୍ବର, 32 ନମ୍ବର ପ୍ରଶ୍ନ, ଓଡ଼ିଶାର ଗୀତ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଗୋପାଳକୃଷ୍ଣ ପଟ୍ଟନାୟକ। 33 ନମ୍ବର ପ୍ରଶ୍ନ, ଓଡ଼ିଶାର ଗାୟକ ସୁଧାକର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବାଳକୃଷ୍ଣ ଦାସ। 34 ନମ୍ବର ପ୍ରଶ୍ନ, ଓଡ଼ିଶାର ଗାୟକ ସୁରମଣି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ରଘୁନାଥ ପାଣିଗ୍ରାହୀ। 35 ନମ୍ବର ପ୍ରଶ୍ନ, ଓଡ଼ିଶାର ଗାୟକ ଶିରୋମଣି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ନିରଞ୍ଜନ କର। 36 ନମ୍ବର ପ୍ରଶ୍ନ, ଓଡ଼ିଶାର ଗାୟକ ସମ୍ରାଟ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବିଶ୍ୱନାଥ ପଟ୍ଟଯୋଶୀ। 37 ନମ୍ବର ପ୍ରଶ୍ନ, ଓଡ଼ିଶାର ଗାୟକ ଭାସ୍କର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଜଗନ୍ନାଥ ବେହେରା। 38 ନମ୍ବର ପ୍ରଶ୍ନ, ଓଡ଼ିଶାର ଗାୟକ ରତ୍ନାକର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି କାହ୍ନୁଚରଣ ପତି ଶର୍ମା। 39 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକରତ୍ନ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଡକ୍ଟର କୁଞ୍ଜବିହାରୀ ଦାସ। 40 ନମ୍ବର ପ୍ରଶ୍ନ, ଓଡ଼ିଶାର ରହସ୍ୟ କୁମାର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବିଜୟ କୁମାର ପଣ୍ଡା। 41 ନମ୍ବର ପ୍ରଶ୍ନ, ଓଡ଼ିଶାର ନାଟ୍ୟ ଭାରତ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଅଶ୍ୱିନୀ କୁମାର ଘୋଷ। 42 ନମ୍ବର ପ୍ରଶ୍ନ, ଓଡ଼ିଶାର କୁଳବୁଦ୍ଧ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ମଧୁସୂଦନ ଦାସ। 43 ନମ୍ବର ପ୍ରଶ୍ନ, ଓଡ଼ିଶାର ନେତାଜୀ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ସୁଭାଷ ଚନ୍ଦ୍ର ବୋଷ। 44 ନମ୍ବର ପ୍ରଶ୍ନ, ଓଡ଼ିଶାର ସ୍ୱଭାବ କବି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଗଙ୍ଗାଧର ମେହେର। 45 ନମ୍ବର ପ୍ରଶ୍ନ, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ବିଜୁ ପଟ୍ଟନାୟକ। 46 ନମ୍ବର ପ୍ରଶ୍ନ, ଓଡ଼ିଶାର ଉତ୍କଳମଣି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଗୋପବନ୍ଧୁ ଦାସ। 47 ନମ୍ବର ପ୍ରଶ୍ନ, ଓଡ଼ିଶାର ଉତ୍କଳ ଗୌରବ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ଦାସ। 48 ନମ୍ବର ପ୍ରଶ୍ନ, ଓଡ଼ିଶାର ଉତ୍କଳ ଭୀମ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ପଦ୍ମଚରଣ ପଟ୍ଟନାୟକ। 49 ନମ୍ବର ପ୍ରଶ୍ନ, ଓଡ଼ିଶାର ଉତ୍କଳ କେଶରୀ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଡକ୍ଟର ହରେକୃଷ୍ଣ ମହତାବ। 50 ନମ୍ବର ପ୍ରଶ୍ନ, ଓଡ଼ିଶାର ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଯଦୁମଣି ମହାପାତ୍ର। 51 ନମ୍ବର ପ୍ରଶ୍ନ, ଓଡ଼ିଶାର ଉତ୍କଳ ବାଚସ୍ପତି କାହାକୁ କୁହାଯାଏ? ଗୌରୀଶଙ୍କର ବ୍ରହ୍ମା। 52 ନମ୍ବର ପ୍ରଶ୍ନ, ଓଡ଼ିଶାର ପଠାଣି ସାମନ୍ତ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର।